ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଅଙ୍କନର ପ୍ରଥମ ଅନୁଶୀଳନୀ, ଅନୁଶୀଳନୀ 6A କରିବା। 6A 1 ୱାନ୍ରେ ଯେତକ କୋଶ୍ଚିନ୍ ଅଛି ଆଉ 2 ନମ୍ବରରେ ଯେତିକି କୋଶ୍ଚିନ୍ ଅଛି, ସବୁ ଆମେ ଗୋଟି ଗୋଟି କରି ଦେଖିବା। ଏଠି ଦେଖ, ପ୍ରଥମ କୋଶ୍ଚିନ୍। ପ୍ରଥମ question, A equal to 6.5 centimeter, B plus C ଦେଇଦେଇଛି 10 ସେଣ୍ଟିମିଟର ଆଉ ଦେଇଛି, ତ୍ରିଭୁଜ ଏ ବି ସି ଅଙ୍କନ କର ଏବଂ ବି ଓ ସିର ଦୈର୍ଘ୍ୟ ମାପ ବୋଲି ଦେଇଛି। ଆମେ ପ୍ରଥମ କାମ ହେଲା ରଫ୍ ଚିତ୍ର ଆଙ୍କିବା। କ'ଣ କ'ଣ ଦେଇଛି ସେଥିରେ ଦେଖେଇବା। ରଫ୍ ଚିତ୍ର ମୁଁ ଆଙ୍କିଲି। ଦେଖ, ଏ ବି ସି ନାଁ ଦେଲି। ସେଠି ବି ସି ବାହୁ ଯେଉଁ ଦେଇଦେଇଛି 6.5, ବି କୋଣ ଦେଇଦେଇଛି 60 ଡିଗ୍ରୀ ଦେଖେଇଦେଲି। ଆଉ କ'ଣ ଦେଇଛି ନା ବି ପ୍ଲସ୍ ସି ବାହୁ ଯେଉଁ ଦେଇଦେଇଛି, ଦୁଇଟା ଯାକ ମିଶିକି 10 ସେଣ୍ଟିମିଟର। ଏଇଟାକୁ ଆମେ ଆଗ ରଫ୍ ଚିତ୍ରରେ ଦେଖେଇଦେବା ଯେ ରଫ୍ରେ ଆମେ କ'ଣ କ'ଣ ଦେଇଛି, ସେଗୁଡ଼ା ଦେଖିଲେ ଆମକୁ ଆଙ୍କିବାକୁ ସୁବିଧା ହେବ। ବର୍ତ୍ତମାନ ବି ସି କ'ଣ କରିବା? 6.5 ସେଣ୍ଟିମିଟର ଆଙ୍କିଦେଲେ। ବି ଆଉ ସି ବାହୁ 6.5 ସେଣ୍ଟିମିଟର ଆଙ୍କିଦେଲା ପରେ ବି କୋଣ 60 ଡିଗ୍ରୀ ଦେଇଛି ଆମକୁ, ବି 60 ଡିଗ୍ରୀ ଆଙ୍କିଦେଲି। ସି ବିନ୍ଦୁରେ ଆମେ 10 ସେଣ୍ଟିମିଟର ନେଇ ଯେଉଁ ବିରେ 60 ଡିଗ୍ରୀ କୋଣଟା ଆଙ୍କିଲେ, ତା ଦେହରେ ଚାପ କାଟିବା। ସିରେ କେତେ ନେବା ନା 10 ସେଣ୍ଟିମିଟର ମାପ ନେଇକି ଚାପ କାଟିକି ତା ନାଁ ମନେକର ଏକ୍ସ ଦେଇଦେଲି। ବର୍ତ୍ତମାନ ଏକ୍ସ ଆଉ ସି କି ଯୋଗ କରିଦିଅ। ଏକ୍ସ ସି କି ଯୋଗ କଲେ, ଏକ୍ସ ସି କି ଯୋଗ କଲା ପରେ ଷ୍ଟେପ୍ ଆମର କ'ଣ ହେବ ନା ଯେଉଁ ଆମେ ଏକ୍ସ ସି ବାହୁଟା ପାଇଲେ, ସେ ବାହୁଟାକୁ ଆମେ ସମଦ୍ୱିଖଣ୍ଡକ କରିଦେବା। ନୂଆ ବାହୁଟା ପାଇଛେ ଏକ୍ସ ସି, ତାକୁ ସମଦ୍ୱିଖଣ୍ଡକ କରିଦିଅ। ସମଦ୍ୱିଖଣ୍ଡ କଲା ପରେ ସେଇଟା ଯେଉଁ ବି ଏକ୍ସ ବାହୁକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ଦେଖ, ତା ନାଁ ଦେଇଦେଲି ଦେବା ଏ। ବର୍ତ୍ତମାନ ଏ ସି କି ଯୋଗ କରିଦେଲେ ଏ ବି ସି ଯେଉଁ ତ୍ରିଭୁଜଟା ପାଇଲେ, ସେଇଟା ହେଉଛି ଆମର ଯେଉଁଟା ତ୍ରିଭୁଜଟା ଦରକାର ଅଛି, ସେଇଟା ହେଉଛି ଆମର ଦତ୍ତ ତ୍ରିଭୁଜ। ବର୍ତ୍ତମାନ ଆମେ ବି ସି, ବି ସି ବାହୁ ମାନେ ଏ ବି ବାହୁ ଆଉ ଏ ସି ବାହୁ ଆମେ ପାଇବା। ବି ସି, ସରି, ବି ସି ବାହୁ ମାନେ ଏ ସି ବାହୁ ଆଉ ଏ ବି ବାହୁ ଆମେ ମାପିକିରି ଏଠି ଲେଖିବା। ଏବେ ଏଇଟା ସରିଗଲା। ଏବେ ଆମେ ଡବଲ୍ I କୋଶ୍ଚିନ୍ଟା ଲେଖିଲେ, ଡବଲ୍ I କୋଶ୍ଚିନ୍ରେ ଏ ସି ବାହୁ ଦେଇଦେଇଛି 5.5 ସେଣ୍ଟିମିଟର, ସି କୋଣ ଦେଇଦେଇଛି 60 ଡିଗ୍ରୀ ଆଉ ସି ପ୍ଲସ୍ ଏ ବାହୁ ଯେଉଁଟା ଦେଇଛି 10.1 ସେଣ୍ଟିମିଟର ବୋଲି ଦେଇଛି। ଆମେ ପ୍ରଥମେ କ'ଣ ନା ବି ସି, ଯେହେତୁ ଏ ସି ବାହୁ ଦେଇଦେଇଛି, ଆମେ ପ୍ରଥମେ ଏ ସି ବାହୁ ଆଙ୍କିବା ରଫ୍ ଚିତ୍ରରେ। ଦେଖ, ରଫ୍ ଚିତ୍ରରେ ମୁଁ କରିଦେଇଛି। ଆଗ ଏ ସି ବାହୁ ଆଗ ଆଙ୍କିଦେବା। 5.5 ଯେଉଁଟା ଦେଇଛି, ଯେଉଁ ବାହୁଟା ଆମେ ଆଙ୍କିଦେଲେ, ଏ ସି 5.5 ଆଙ୍କିଦେଲେ। 5.5 ଯେତେବେଳେ ଏ ସି ଆଙ୍କିଲେ, ସି କୋଣ ସେଥିରେ ଆମେ 60 ଡିଗ୍ରୀ ଆଙ୍କିଦେବା। ସି କୋଣ 60 ଡିଗ୍ରୀ ଆଙ୍କିକି ସେଠି ବଢ଼େଇ ଦେବା, କାହିଁକିନା ଆମର ସି ଏ ବି ସି ବାହୁ ତ ଦେଇନି ସି। ବର୍ତ୍ତମାନ ଆଉ ନେକ୍ସଟ ଷ୍ଟେପ୍ କ'ଣ କରିବା ନା C plus A 10 centimeter ଯେଉଁ ହେଇଛି, 10 ସେଣ୍ଟିମିଟରକୁ ଆମେ ଏ ବିନ୍ଦୁରେ ନେଇକି ସେଇ ଯେଉଁ ସିରେ 60 ଡିଗ୍ରୀ ଆଙ୍କିଛେ, ସେଠି ଚାପ କାଟିକି ଯୋଗ କରିଦେଲି। ଯୋଗ କଲା ପରେ ସେ ନୂଆ ବାହୁଟା ପାଇଲି। ସେ ନୂଆ ବାହୁଟା, ବାହୁ ଯେଉଁଟା ପାଇଲି, ତାକୁ ନେକ୍ସଟ ଟାଇମ୍ ସମଦ୍ୱିଖଣ୍ଡ କରିବା। ସେଇ ଯେଉଁ ସମଦ୍ୱିଖଣ୍ଡ କଲା ପରେ ସିଏ ଯେଉଁ ଏଇ ଯେଉଁ ଦେଖିପାରୁଛ ତୁମେ, 60 ଡିଗ୍ରୀ ଆଙ୍କିଲା ପରେ ସି ବାହୁରେ ସିଏ ଯେଉଁ ଜାଗାରେ ତାକୁ ଛୁଇଁବ, ସେ ଯେଉଁ ସମଦ୍ୱିଖଣ୍ଡକଟା, ସେଇ ବାହୁ 60 ଡିଗ୍ରୀ କୋଣକୁ, ସେ କୋଣର ବାହୁକୁ, ତାକୁ ହିଁ ବି ନାଁ ଦେଇଦେବା। ବର୍ତ୍ତମାନ ଏ ବି ସି ଆମେ ତ୍ରିଭୁଜ ପାଇଗଲେ। ନେକ୍ସଟ ଏ ବି ଆଉ ବି ସି ବାହୁ ଆମେ ମାପିକି ଲେଖିଦେଲେ ଆମର କମ୍ପ୍ଲିଟ୍ ହେଇଯିବ ଅଙ୍କନଟା। ଏବେ ଟ୍ରିପଲ୍ I କୋଶ୍ଚିନ୍ଟା ଆମେ କରିବା। ବି କୋଣ ଦେଇଦେଇଛି 60 ଡିଗ୍ରୀ, ଏ ବି ଆଉ ଏ ଡି ଉଚ୍ଚତା ଦେଇଦେଇଛି 11 ସେଣ୍ଟିମିଟର ଆଉ ବି ସି ବାହୁ ଦେଇଦେଇଛି 6 ସେଣ୍ଟିମିଟର। ଅଙ୍କନ କରିବା। ଅଙ୍କନ କରିବାକୁ ହେଲେ ଆମକୁ ଏ ଯେଉଁ ଉଚ୍ଚତା ଯେଉଁ 90 ଡିଗ୍ରୀ ଦେଇଛି, ସେଇଟାକୁ ଟିକେ ଏଠି ଏଇ କ୍ଷେତ୍ରରେ ଟିକେ ଅଲଗା ଅଙ୍କନ ହେବ। ଦେଖ, ଯେତେବେଳେ ଫାଇନାଲ୍ ଅଙ୍କନଟା କରିବା, ସେତେବେଳେ ଯେକୌଣସି ଗୋଟିଏ ବାହୁ ନେଇଗଲି। ଯେକୌଣସି ଗୋଟିଏ ବାହୁ ନେଇଗଲା ପରେ ସେଠି ଗୋଟେ ଯେକୌଣସି ବିନ୍ଦୁ, ତା ନାଁ ଡି ଦେଇଦିଅ। ଯେହେତୁ ଡିଟା ଉଚ୍ଚତା ହେଉଛି, ସେଠି 90 ଡିଗ୍ରୀ ଆଙ୍କିବା। 60, 120ର ଅଧା ଆଙ୍କିକି 90 ଡିଗ୍ରୀ ଆଙ୍କିଦେଲି। ସେଇ ଯେଉଁ 90 ଡିଗ୍ରୀ ଡିରେ ଆମେ 90 ଡିଗ୍ରୀ ଆଙ୍କିଲେ, ସେଠି କେତେ ଚାପ କାଟିବା ନା 11 ସେଣ୍ଟିମିଟର ସେଠି ଚାପଟା କାଟିବା। 11 ସେଣ୍ଟିମିଟର ଚାପ କାଟିଦେଲ। ଚାପ କାଟିଦେଲା ପରେ ସେଠି ସେଇ ଯେଉଁ ନୂଆ ବାହୁଟା ପାଇଲ, ସେ ଯେଉଁ ବିନ୍ଦୁଟା ପାଇଗଲ, ସେ ବିନ୍ଦୁରେ ଆମେ 15 ଡିଗ୍ରୀ ଆଙ୍କିବା। 60ର ଅଧା 30, 30ର ଅଧା 15 ଡିଗ୍ରୀ ଆମେ ଗୋଟେ କୋଣ ଆଙ୍କିକି ବଢ଼େଇବା। ସେଇଟା ଏଇ ଯେଉଁ ପ୍ରଥମ ବାହୁଟା ନେଇଛି, ଦେଖ, ଦୁଇପଟେ ତୀର ଚିହ୍ନ ଦେଇଛି, ତାକୁ ଯେଉଁ ବିନ୍ଦୁରେ ଛେଦ କରିବ, ତା ନାଁ ଦେଇଦେବା ବି। ତା ନାଁ ଦେଇଦେଲେ କ'ଣ ନା ବି। ଦେଖ, ବିରୁ ସି କି 6 ସେଣ୍ଟିମିଟର। ବର୍ତ୍ତମାନ ଚାପ କାଟିଦିଅ 6 ସେଣ୍ଟିମିଟର, ତା ନାଁ ଦେଇଦେଲି ସି। ବିରୁ ସି ପାଇଗଲି। ଏବେ ଆଉ କ'ଣ କରିବା? ଯେଉଁ ନୂଆ ବାହୁଟା ଆମେ 15 ସେଣ୍ଟିମିଟରରେ ପାଇଛେ, ତାକୁ ସମଦ୍ୱିଖଣ୍ଡକ କରିଦେବା, ବଢ଼େଇ ଦେଲେ। ସିଏ ଯେଉଁ ଡି, ଆମେ ଡିରେ 90 ଡିଗ୍ରୀ ଆଙ୍କିଥିଲେ, ଯେଉଁ ବିନ୍ଦୁରେ ଛେଦ କରୁଛି ତା ନାଁ ଦେଇଦେବା ଏ। ତାକୁ ଯେଉଁ ବିନ୍ଦୁରେ ଛେଦ କରୁଛି ତା ନାଁ ଏ ଦେଇଦେଲେ। ଏ ବି ସି ଆମେ ଯେଉଁ ତ୍ରିଭୁଜ ପାଇଲେ, ସେଇଟା ହେଲା ଆମର ଯେଉଁଟା ଆମର ଦରକାର, ସେ ତ୍ରିଭୁଜଟା ଆମେ ପାଇଗଲେ। ଦେଖ, ମୁଁ ଟ୍ରିପଲ୍ ଆଇଟା ଯେମିତି କୋଶ୍ଚିନ୍ କରିଛି, I ବି ମୁଁ ଅଣ୍ଡରଲାଇନ୍ ବି କରିଛି, same to same question ଅଛି। କିଛି ଅସୁବିଧା ହେବନି, ପୁରା ସେମ୍ ପ୍ରୋସିଜିଅରରେ ହେବ। ଯେକୌଣସି ଗୋଟେ ମାପ ନେଇ ତା ଦେହରେ ଡି ଦେଖେଇ, ଡି ନୁହଁ, ଏଠି ଇ ଦେଇଛି ନା ଉଚ୍ଚତା, ଇ ଦେଖି ଇରେ 90 ଡିଗ୍ରୀ ଆଙ୍କି ସେଇ ସେମ୍ ପ୍ରୋସିଜିଅର ହେବ। ତେଣୁ ମୁଁ I Vita କରୁନାହିଁ। ନେକ୍ସଟ ଆମେ ଭିଟା ଦେଖିବା। ଦେଖ, ଭିରେ ତ୍ରିଭୁଜ ଏ ବି ସି ଅଙ୍କନ କର, ଯାହାର AB equal to AC, ଏ ମାନେ ବି ସି ବାହୁ ହେଉଛି 6.2 centimeter, AC plus ଉଚ୍ଚତା AD equal to 10 centimeter। ଏତିକି ଦେଇଦେଇଛି ଆମକୁ, ଉଚ୍ଚତା ଏ ଡି ଆଉ ଏ ସି ବାହୁ ମିଶିକି 10 ସେଣ୍ଟିମିଟର, ଏତିକି ଦେଇଦେଇଛି। ବର୍ତ୍ତମାନ ଆମେ ଯେତେବେଳେ ଅଙ୍କନ କରିବା, ଦେଖ, ସେଠି ଗୋଟେ କୋଣ ମୁଁ ଦେଖେଇଛି, ସେଇଟା 90 ଡିଗ୍ରୀ ହେଉଛି। ଡି ବିନ୍ଦୁରେ କୋଣ 90 ଡିଗ୍ରୀ ଆଉ ଏ ବି ଏ ସି ଦେଇଦେଇଛି। ଅବଭିୟସଲି ରଫ୍ ଚିତ୍ରରେ ଆମେ ସେ ଯେଉଁ କୋଶ୍ଚିନ୍ ଅଛି ତାକୁ ଦେଖେଇଦେଲେ। ଏବେ ଦେଖ, ବି ସି ବାହୁ ଆଙ୍କିଦେଲି। ବି ସି ବାହୁ ଆଙ୍କିଲି, ବି ସି ବାହୁ ଆଙ୍କିକି ତାକୁ ସମଦ୍ୱିଖଣ୍ଡକ କରିଦେଲି। ବି ସି ବାହୁ ସମଦ୍ୱିଖଣ୍ଡ ଯେଉଁ ଜାଗାରେ କଲା, ତା ନାଁ ଦିଅ ଡି। ଡି ଦେଇଦେଲ। ବର୍ତ୍ତମାନ ଡିଟା ହେଉଛି, ଯେହେତୁ ଏ ବି ଆଉ ଏ ସି ସମାନ ହେଉଛି ବାହୁ, ତେଣୁ ଏମାନଙ୍କର ଯେଉଁ ଉଚ୍ଚତାଟା ଅଛି, ସେଇଟା ହିଁ ସମଦ୍ୱିଖଣ୍ଡକ, ବି ସିର ସମଦ୍ୱିଖଣ୍ଡକ ହେବ। ଡି ବିନ୍ଦୁରେ ମୁଁ ଲମ୍ବ ଆଙ୍କିଦେଲି, ମାନେ 90 ଡିଗ୍ରୀ କରିକି ଆଙ୍କିଦେଲି। ଏବେ କ'ଣ କରିବା ନା, ଏଠି ଯେଉଁ ଆମର 10 ସେଣ୍ଟିମିଟର ଅଛି, ସେ 10 ସେଣ୍ଟିମିଟର ଚାପ କାଟିକି ତା ନାଁ ଦେଇଦିଅ ଇ। କେଉଁଠି ଆଙ୍କିଲେ ନା ଯେଉଁ ଡିରେ ନ ଡିରୁ 10 ସେଣ୍ଟିମିଟର ଆଙ୍କିଲେ। ଏବେ ବି ଇ କି ଯୋଗ କରିଦିଅ। ବର୍ତ୍ତମାନ ବି ଇ କି ସମଦ୍ୱିଖଣ୍ଡକ କର। ସେ ସମଦ୍ୱିଖଣ୍ଡକ ବାହୁ ଡି ଇ କୁ ଯେଉଁ ବିନ୍ଦୁରେ ଛେଦ କରିବ, ଭଲରେ ଦେଖ ଚିତ୍ର, ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେଇଦେବା କ'ଣ ନା ଏ। ଏବେ ଆମେ ଏ ବି କୁ ଆଉ ଏ ସି କି ଯୋଗ କରିଦେଲେ ତ୍ରିଭୁଜଟା ପାଇଗଲେ। ଦେଖ, ଏ ବି କି ଏ ସି କି ଯୋଗ କରିଦେଲେ ତ୍ରିଭୁଜଟା ବହୁତ ଆରାମସେ ପାଇଗଲେ। ଏବେ ନେକ୍ସଟ କୋଶ୍ଚିନ୍ ଭି ଆଇଟାକୁ ଦେଖ। ଭି I ସେମିତି ଦେଖ, ବି କୋଣ 90 ଡିଗ୍ରୀ ଦେଇଦେଇଛି, AB equal to BC ଦେଇଦେଇଛି, ଏ ବି ପ୍ଲସ୍ ଏ ସି। ସେଠି ଉଚ୍ଚତା ଆଉ ଗୋଟେ ବାହୁ ସମଷ୍ଟି ଦେଇଥିଲା, ଏଠି ଦୁଇ ବାହୁର ସମଷ୍ଟି AB plus AC 10.3 centimeter ଦେଇଦେଇଛି। ବି କୋଣ କେତେ ଦେଇଛି ନା 90 ଡିଗ୍ରୀ ଦେଇଛି। ଏ ବି ଆଉ ବି ସି ବାହୁ ସମାନ ଦେଇଦେଇଛି। ଏବେ ଆମେ ଯେତେବେଳେ ଫାଇନାଲ୍ ଅଙ୍କନଟା କରିବା, ଫାଇନାଲ୍ ଅଙ୍କନରେ କ'ଣ କରିବା ନା ବି ଆଉ ଡି, ବି ଡି ମାନେ ଆମର ଯେଉଁ 10.3 ସେଣ୍ଟିମିଟର ଯେଉଁଟା ଦେଇଛି, ସେଇଟାକୁ ନେଇକରି ଆମେ ବି ଡି ବାହୁ ଅଙ୍କନ କରିବା। ବିରେ ଆମର ଯେହେତୁ 90 ଡିଗ୍ରୀ କୋଣ ଅଛି, ତେଣୁ ବିରେ ଆମେ କ'ଣ କରିବା ନା 90 ଡିଗ୍ରୀ କୋଣ ଆଙ୍କିଦେବା। ବିରେ ମୁଁ 90 ଡିଗ୍ରୀ ଆଙ୍କିଲି। ଦେଖ, ନେକ୍ସଟ କ'ଣ କରିବା ନା ଆମର ଡି ବିନ୍ଦୁରେ ଆମେ 45 ଡିଗ୍ରୀ କୋଣର ଅଧା ଆଙ୍କିବା। ପ୍ରଥମେ ଆଙ୍କିବା 90, ନେକ୍ସଟ ଆଙ୍କିବା 45। 45ର ଅଧା ଆମେ ଆଙ୍କିକି କେଉଁଠି ନା ଡିରେ, ଡି ବିନ୍ଦୁରେ ଆମେ ସେତିକି କୋଣ ଆଙ୍କିକି ବଢ଼େଇ ଦେବା। ଦେଖ, ମୁଁ 45 ଆଙ୍କିଲି, ପୁଣି 45ର ଅଧା ଆଙ୍କିକି ବଢ଼େଇ ଦେଲି, ଦେଖାଯାଉଛି। ତା ନାଁ ଦେଇଦିଅ ଏ। ଆମେ ଏ ବି ପାଇଛେ। ଏ ବି ଯେହେତୁ ଏସ୍ ବି ସି ସହିତ ସମାନ, ତେଣୁ ଏ ବି ମାପିକିରି ଆମେ ବି ସିଟି ଚାପ କାଟିଦେବା। ଚାପ କାଟିକି ଛେଦ କରିଦେଲେ ସେଇଟା ହେଇଯିବ ସି। ଏମିତି ବି କରିପାରିବା, ନହେଲେ ଏ ଡି ବାହୁକୁ ସମଦ୍ୱିଖଣ୍ଡକ କରିକି ଯେଉଁଟା ଆମର ବି ଡି କି ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ସି ଦେଇକି ମଧ୍ୟ ସି କରିପାରିବା। ୟା ପରେ ନେକ୍ସଟ ଆମେ ଦେଖ, ଭି ଡବଲ୍ I କୋଶ୍ଚିନ୍ଟା ଦେଖ। ବି କୋଣ 90 ଡିଗ୍ରୀ ଦେଇଦେଇଛି, ବି ସି ବାହୁ 5.6 ସେଣ୍ଟିମିଟର ଦେଇଛି ଆଉ ଏ ବି ପ୍ଲସ୍ ଏ ସି ମିଶିକି 10.6 ସେଣ୍ଟିମିଟର ଦେଇଛି। ତ୍ରିଭୁଜ ଏ ବି ସି ଅଙ୍କନ କର। ଆମେ ରଫ୍ ଆଗ ଆଙ୍କି ଦେଇଛେ। ରଫ୍ ଆଙ୍କିଲା ପରେ କ'ଣ କରିବା ନା ବି ସି ବାହୁ 5.6 ସେଣ୍ଟିମିଟର ଦେଇଦେଇଛି। ବି ସି ବାହୁ ମୁଁ ଆଙ୍କିଦେଲି 5.6। ଏବେ ବିରେ କୋଣ କେତେ ନା 90 ଡିଗ୍ରୀ। ବିରେ କୋଣ 90 ଡିଗ୍ରୀ ଆଙ୍କି ଦିଅ। ବିରେ କୋଣ 90 ଡିଗ୍ରୀ ଆଙ୍କିଲା ପରେ ଏବେ କ'ଣ କରିବା ନା ସିରେ ଏ ବି ପ୍ଲସ୍ ଏ ସି ବାହୁ ଯେଉଁ 10.6 ସେଣ୍ଟିମିଟର, ସେଇ ଚାପଟା ନେଇକି କାଟିବା। ଏଇ ଯେଉଁ 90 ଡିଗ୍ରୀ ଆଙ୍କିଛେ, ସେଇଠି ତା ନାଁ ଦେଇଦେବା ଡି। ଦେଖ, ତା ନାଁ ଦେଇଦେଲି ଡି। ବର୍ତ୍ତମାନ ଡି କି ଆଉ ସି କି ଯୋଗ କରିଦିଅ। ଡି କି ସି କି ଯୋଗ କରିଦେଲା ପରେ ଡି ସି ବାହୁର ସମଦ୍ୱିଖଣ୍ଡକ ବି ଡି ବାହୁକୁ ଯେଉଁ ବିନ୍ଦୁରେ ଛେଦ କରିବ, ତା ନାଁ ଦେଇଦିଅ ଏ। ଏ ପାଇଗଲ, ବି ପାଇଗଲ, ସି, ଏ ସି କି ଯୋଗ କରିଦେଲା ପରେ ଆମେ ତ୍ରିଭୁଜ ଏ ବି ସିଟା ପାଇଗଲେ। ଏଠି ଅଙ୍କନ ଆମର ସରିଲା। ନେକ୍ସଟ 2 ନମ୍ବରଟା, ଏକ ସମବାହୁ ତ୍ରିଭୁଜ ଅଙ୍କନ କର, ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଓ ଉଚ୍ଚତାର ସମଷ୍ଟି 11 ସେଣ୍ଟିମିଟର। ସମବାହୁ ତ୍ରିଭୁଜ ମାନେ 60 ଡିଗ୍ରୀ ପ୍ରତ୍ୟେକ କୋଣ ଏବଂ ପ୍ରତ୍ୟେକ ବାହୁ ହେଉଛି ସମାନ ଏବଂ ସିଏ ଦେଇଛି ବାହୁର ଦୈର୍ଘ୍ୟ ଓ ଉଚ୍ଚତାର ସମଷ୍ଟି ହେଉଛି 11 ସେଣ୍ଟିମିଟର। ଯେକୌଣସି ବାହୁ ଆଉ ଉଚ୍ଚତାର ସମଷ୍ଟି ହେଉଛି 11 ସେଣ୍ଟିମିଟର। ଏବେ କ'ଣ କରିବା ନା, ଯେକୌଣସି ଗୋଟିଏ ବାହୁ ଆମେ ଆଙ୍କିଦେଲେ, ସେଠି ଆମେ ଡି ବୋଲି ଗୋଟିଏ ବିନ୍ଦୁ ନେଇଯିବା। ଡି ବିନ୍ଦୁ କ'ଣ ନା ହେଉଛି ଆମର ଉଚ୍ଚତାର ବିନ୍ଦୁ। ଡି ବିନ୍ଦୁକୁ ଆମେ 90 ଡିଗ୍ରୀ ଆଙ୍କିକି ବଢ଼େଇଦେଲି। ଦେଖ, ମୁଁ ଯେମିତି ଚିତ୍ରରେ ଦେଖେଇଛି, 90 ଡିଗ୍ରୀ ଆଙ୍କିକି ବଢ଼େଇଦେଲି। ସେଠି କେତେ ଚାପ କାଟିବା ନା, ଆମର 11 ସେଣ୍ଟିମିଟର ଦେଇଛି ସମଷ୍ଟି, ସେଠି ମୁଁ ଚାପ କାଟିଦେଲି 11 ସେଣ୍ଟିମିଟର। ଏବେ କ'ଣ କରିବା ନା, ସେଠି ଆମେ ଇ ବିନ୍ଦୁରେ ଆମେ କେତେ କୋଣ ଆଙ୍କିବା ନା, ଇ ବିନ୍ଦୁରେ ଆମେ 15 ଡିଗ୍ରୀ, 30 ଆଙ୍କିଲି, 30ର ଅଧା ଆମେ 15 ଡିଗ୍ରୀ ଚାପ କୋଣ କାଟିବା। କୋଣ କାଟିକି ସେଇଟା ଆମର ଦେଖ, ଏ ଯେଉଁ ଡି ବାହୁଟାକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ତା ନାଁ ଦେଇଦିଅ ବି। ବି ପାଇଗଲି, ଦେଖ, ବି ପାଇଗଲି। ଏଇ ଯେଉଁ ବି ଇଟାକୁ ଆମେ ସମଦ୍ୱିଖଣ୍ଡ କରିବା। ବି ଇ ସମଦ୍ୱିଖଣ୍ଡକଟା ଆମର ଡି ଇ ବାହୁକୁ ଯେ ଯେଉଁ ବିନ୍ଦୁରେ ଛେଦ କରୁଛି, ତା ନାଁ ଦେଇଦିଅ ଏ। ଦେଖ, ଯେଉଁ ବିନ୍ଦୁରେ ଛେଦ କଲା, ତା ନାଁ ମୁଁ ଏଠି ଦେଇଦେଇଛି ଏ। ଏ ବି କି ଯୋଗ କରିଦିଅ। ଯେହେତୁ ଏ ବି ଆଉ ଏ ସି ଆଉ ସି ଏ ସବୁ ସମାନ, ତେଣୁ ଏ ବି ଚାପ ଯେତିକି ନେଇଛି, ସେତିକି ନେଇକି ଚାପ କାଟିଦେଲି। ସେଠି ସି ତା ନାଁ ଦେଇଦେଲି। ଏବେ ଆମେ ଏ ବି ସି ତ୍ରିଭୁଜ ପାଇଗଲେ। ପିଲାମାନେ ଦେଖ, ଆଜି ଆମେ ଅନୁଶୀଳନୀ 6 ଏର 1 ନମ୍ବରର ସବୁ କୋଶ୍ଚିନ୍, କେବଳ I V କି ଛାଡ଼ି ଦେଇକି, କାହିଁକିନା I V ହେଉଛି ଟ୍ରିପଲ୍ I ଭଳିଆ ହେବ, ଆଉ 2 ନମ୍ବର ସବୁ, 2 ନମ୍ବର ଗୋଟେ କୋଶ୍ଚିନ୍ ସବୁ କଲେ। ମୁଁ ଆଶା କରୁଛି ତୁମେମାନେ ଏଗୁଡ଼ା ବୁଝିପାରିଥିବ।